এইটা ভাই এটা কোন স্টার্ট হচ্ছে আমার এটা কଲରା ମନ୍ଦା ଷ୍ଟାର୍ଟ ହଉଛି କଲରା ମନ୍ଦା ଏଇଟା କଲରା ମନ୍ଦା ଆମର କେବେ ପଡ଼ିବ ମଞ୍ଜିଟା କଲରା ଏଇ 5 ତାରିଖ ଦିନ ପଡ଼ିବ 5 ତାରିଖ ଏଟା କେତେ ଦିନ ଫଳିବ ଫସଲଟା କଲରା ଜାନୁଆରୀ ମାସ 15 ରେ ଆସିବ କଲରା ଆସିବ ଆଉ କ'ଣ କ'ଣ ସବୁ ହୁଏ ଆଉ ଟମାଟୋ ଲଗା ହେଇଛି ଏଇ ଦେଖନ୍ତୁ ଭାଇ ମାନେ ଟମାଟୋ ଏଠି ଲଗା ହେଇଛି ଟମାଟୋ ଲଗା ହେଇଛି ଏଠି କୋବି ଏଠି ଲଙ୍କା ହେଇଛି ପିଆଜ ଲଗା ହେଇଛି ହଁ ବାଇଗଣ ଚାରା ହାଟି ତଳା ଦିଆ ହେଇଛି ବାଇଗଣ ଚାରା ଦିଆ ହେଇଛି ଆମର ବର୍ଷକୁ କେତେ ଟଙ୍କାରେ ବିକନ୍ତି ବର୍ଷକୁ ମୋର 1.5 ଲକ୍ଷ ଉପରେ ଆସେ ତାହେଲେ ଏ ଅଞ୍ଚଳର ବଡ଼ ହଁ ମୋର ଫସଲ ଏକାନ୍ତ ଆବଶ୍ୟକ ଆଉ ଏ ବର୍ଷ କଲରାଟି ଆଇଟମ୍ ବେଶୀ କରିବା ପାଇଁ ମୁଁ ଚେଷ୍ଟା କରୁଛି ଆଉ କଲରାର ମଞ୍ଜି ଆଣିଛି ହେଉଛି ଆମର ଏକୁ ଆଣିଛି ଗୋଟେ ନୂଆ କମ୍ପାନୀର ମଞ୍ଜି ଆଣିଛି କଲରାର ଯାହାକି ଛୋଟ ସାଇଜ୍ କଲରା ହେବ ଆଉ ଟମାଟୋ ଫସଲଟା ଅଧିକା ହେବ ନା ଫସଲ ଅଧିକା ହେବ ଟମାଟୋ କୌଶଳର ମଞ୍ଜି ଆଣି ତାକୁ ତୋଳା ଦେଇଛି ଲଗା ହେଇଛି ସିଏ 1.5 ପୁଆ ସିଏ ଲଗା ହେଇଛି ଆଉ ଲଙ୍କା ଲଗା ହେଇଛି 700 ପୁଆ ଲଙ୍କା ଲଗା ହେଇଛି ସେମିନେକ୍ସର ଆଉ ପିଆଜ ଅଳ୍ପ ଲଗା ହେଇଛି ବାଇଗଣ ଲଗା ହେଇଛି ଆମର ଏଇ ଯେଉଁ ବାଇଗଣ ମଞ୍ଜିଟା ଆମର ହେଉଛି କୋଉଥିରେ ଜ୍ୟାକେଟ ନା ବ୍ଲୁ ଷ୍ଟାର ଆମର ବାଇଗଣ ମଞ୍ଜିଟା ଦିଆହେଇଛି ବ୍ଲୁ ଷ୍ଟାର ସେମିନେକ୍ସର ବ୍ଲୁ ଷ୍ଟାର ଯାଉ ଏଇ ରକମର ମୁଁ ଦେଖନ୍ତୁ ଫସଲର ଏଇ ଦେଖନ୍ତୁ ବାଡ଼ି ପୁରା ହେଇଛି ବର୍ତ୍ତମାନ ପାଇଁ ମୁଁ କରୁଛି ଏଇ ଯେଉଁ କଲରା ଆମର ଏখানে ଚାଲିଛି ୟା ପରେ ହଳ ହେଲା ପରେ ଲଗା ହେବ ପୁଣି 12 ଗୁଣ୍ଠ ଟମାଟୋ ଲଗା ହେବ 12 ଗୁଣ୍ଠ ଟମାଟୋ ଲଗା ହେବ ପୁଣି ତା ଭିତରେ ଭେଣ୍ଡି ଲଗା ହେବ 7 ଗୁଣ୍ଠ